ନମସ୍କାର। କୁହାଯାଏ ପ୍ରତ୍ୟେକ ଘରର ନିଅଁ ତଳେ ଗୋଟିଏ ଅଦୃଶ୍ୟ ଶକ୍ତି ରହିଥାଏ, ଯାହାକୁ ନା ଦେଖାଯାଇପାରେ ନା ଅବହେଳା କରାଯାଇପାରେ। ସେହି ଶକ୍ତି କୌଣସି ଦେବତା ନୁହେଁ, ସେ ହେଉଛନ୍ତି ବାସ୍ତୁ ପୁରୁଷ। କିନ୍ତୁ ତାଙ୍କ ଜନ୍ମ କିପରି ହେଲା? ଦେବତାମାନେ କାହିଁକି ପୃଥିବୀରେ ଔଧା ପକାଇଦେଲେ ତାଙ୍କୁ? କାହିଁକି ପ୍ରତ୍ୟେକ ନିର୍ମାଣରେ ତାଙ୍କର ପୂଜା ଅନିବାର୍ଯ୍ୟ ହୋଇଥାଏ? ପୁରାଣ ସମୟର କଥା। ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା। ଅସୁର ପକ୍ଷରୁ ଯୁଦ୍ଧ କରୁଥିଲେ ଅନ୍ଧକାସୁର, ଅତ୍ୟନ୍ତ ଶକ୍ତିଶାଳୀ, ମାୟାବୀ ଓ ଅଜୟ। ଦେବତାଙ୍କ ପକ୍ଷରୁ ସ୍ୱୟଂ ଭଗବାନ ଶିବ ଯୁଦ୍ଧକ୍ଷେତ୍ରକୁ ଅବତରଣ କଲେ। ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ସମଗ୍ର ପର୍ବତ ଭାଙ୍ଗୁଥିଲା। ଦେବଗଣମାନେ ଭୟଭୀତ ହୋଇଯାଉଥିଲେ। ସେହି ସମୟରେ ଭଗବାନ ଶିବଙ୍କ ଲଲାଟରୁ ଝରି ପଡ଼ିଲା ଟୋପିଏ ଝାଳ। ତାହା ସାଧାରଣ ନଥିଲା, ଅତ୍ୟନ୍ତ ଉଗ୍ର ଶକ୍ତିରେ ପରିପୂର୍ଣ୍ଣ ଥିଲା। ଯେତେବେଳେ ସେ ଝାଳ ପୃଥିବୀକୁ ସ୍ପର୍ଶ କଲା, ସେଠାରୁ ଜନ୍ମ ନେଲା ଗୋଟିଏ ବିଶାଳ ଓ ବିକରାଳ ପ୍ରାଣୀ, ଯାହାର ଆକାରରେ କୌଣସି ସୀମା ନଥିଲା, ଶକ୍ତିର ମଧ୍ୟ ଅନ୍ତ ନଥିଲା। ସେ ପଳକ ମଧ୍ୟରେ ଆକାଶକୁ ଢାଙ୍କି ଦେଲା ଏବଂ ଗର୍ଜନ କରି କହୁଥିଲା, ମୁଁ ସମ୍ପୂର୍ଣ୍ଣ ସୃଷ୍ଟିକୁ ଗିଳିଦେବି, ଛାରଖାର କରିଦେବି। ସମସ୍ତ ଦେବତାମାନେ ଭୟଭୀତ ହୋଇଗଲେ। ମାନେ ଯାଇ ବ୍ରହ୍ମାଙ୍କ ନିକଟରେ ଗୁହାରି କଲେ, ପ୍ରଭୁ, ଏହି ପ୍ରାଣୀ ଆମକୁ ସମସ୍ତଙ୍କୁ ଶେଷ କରିଦେବ। ଏହାର ଶକ୍ତି ଅସନ୍ତୁଳିତ। ତୁରନ୍ତ ବ୍ରହ୍ମଦେବ 45 ଜଣ ଦେବତାଙ୍କୁ ଏକତ୍ର କଲେ ଏବଂ ସମସ୍ତଙ୍କୁ ମିଶି ଚାରି ଦିଗକୁ ସେ ପ୍ରାଣୀକୁ ଧରିବାକୁ ଚାହିଁଲେ। ଇନ୍ଦ୍ରଦେବ ଡାହାଣ ହାତକୁ ଧରିଥିଲେ, ଅଗ୍ନି ମୁଖ ଓ ବକ୍ଷକୁ ଅଟକାଇଲେ। ବରୁଣ ଦେବତା ନାଭି ଓ ପେଟକୁ ଧରିଥିବା ବେଳେ ବାୟୁ ଦେବତା ବାହୁ ଓ ଶ୍ୱାସ କ୍ଷେତ୍ରକୁ ଧରିଥିଲେ। ଯମ ଦେବତା ତାର ଚରଣକୁ ବାନ୍ଧିବାକୁ ଚେଷ୍ଟା କରୁଥିଲେ। କୁବେର ବାମ ପାର୍ଶ୍ୱର କମରକୁ ଧରିଥିଲେ ଏବଂ ବ୍ରହ୍ମଦେବ ନିଜେ ତାର ମୁଣ୍ଡକୁ ପୃଥିବୀର ଏକ ଗର୍ତ୍ତ କରି ପୋତି ଦେଇଥିଲେ। ସେହି ମୁହୂର୍ତ୍ତରୁ ଯେଉଁ ଦେବତା ଯେଉଁ ସ୍ଥାନକୁ ଧରିଥିଲେ, ସେହି ସ୍ଥାନ ସେହି ଦେବତାଙ୍କର ଅଧିଷ୍ଠାନ ହୋଇଗଲା। ସେ ପ୍ରାଣୀ ଚିତ୍କାର କରି କହିଲା, ମୋତେ କାହିଁକି ପୋତି ଦେଉଛ? ମୋର ତ ଜନ୍ମ ମହାପ୍ରଭୁ ଶିବଙ୍କର ଠାରୁ ହୋଇଛି। ଦେବତାମାନେ କହିବାକୁ ଲାଗିଲେ, ତୁମ ଶରୀର ଏତେ ବିଶାଳ ଯେ ସମସ୍ତ ସୃଷ୍ଟିର ସନ୍ତୁଳନ ବିଗାଡ଼ି ଦେବ। କିନ୍ତୁ ଆମେ ତୁମକୁ ଦଣ୍ଡ ଦେଉନାହୁଁ, ଆମେ ଦେଉଛୁ ତୁମକୁ ଗୋଟିଏ ସ୍ଥାନ। ବ୍ରହ୍ମଦେବ ନିଜେ କହିଥିଲେ, ଆଜିଠାରୁ ତୁମେ ବାସ୍ତୁ ପୁରୁଷ ଭାବେ ପରିଚିତ ହେବ। ମଣିଷ ଯେତେବେଳେ ପୃଥିବୀର କୌଣସି ଶୁଭ କାର୍ଯ୍ୟ କରିବ, ତୁମେ ହିଁ ପୂଜା ପାଇବ। ଯିଏ ତୁମକୁ ଭୁଲିଯିବ, ସେ ଅଶାନ୍ତି, ବିବାଦ ଓ କଷ୍ଟ ଯାତନା ପାଇବ। ସେହି ଦିନଠାରୁ ବାସ୍ତୁ ପୁରୁଷ ପୃଥିବୀରେ ଔଧା ହୋଇ ରହିଛନ୍ତି। ତାଙ୍କ ଶରୀର ଉପରେ ଦେବତାମାନଙ୍କର ବାସ ମଧ୍ୟ ରହିଛି। ଏହିଭଳି ଭାବରେ ଜନ୍ମ ହୋଇଥିଲେ ବାସ୍ତୁ ପୁରୁଷ। ଆଜି ମଧ୍ୟ ମନ୍ଦିର, ଭବନ କିମ୍ବା ଭୂମି ପୂଜନରୁ ଗୃହ ନିର୍ମାଣରେ ମଧ୍ୟ ବାସ୍ତୁ ପୁରୁଷଙ୍କର ପୂଜା ଅନିବାର୍ଯ୍ୟ ହୋଇଥାଏ। କାରଣ ନିୟମ ମଜବୁତ ହେଲେ ଗୃହସ୍ଥ ଜୀବନ ମଜବୁତ ହୋଇଥାଏ। ଘର ବନାଇବା ପୂର୍ବରୁ ନିଶ୍ଚୟ